ଚାଲ ଚାଲ, ଦାନ୍ତ ନିପିଡ଼େଇକି ସକାଳର ଷ୍ଟାର୍ଟ କରିବା। ମୋ ପାଖରେ ତ ରୋଗର ପିଟାରା ଅଛି, ଯେମିତିକି ଇଓସିନୋଫିଲିଆ, ଥାଇରଏଡ଼, ଲୋ ବିପି, ତା ସାଙ୍ଗକୁ ହିମୋଗ୍ଲୋବିନ୍ ପ୍ରୋବ୍ଲେମ୍ ବି। ଆଉ ମୁଁ ଏତେ ପତଳା ଯେ ଯୁଆଡ଼େ ଗାଡ଼ିରେ ଗଲାବେଳକୁ 2ଟା ଲୋକଙ୍କ ଜାଗାରେ ବସୁଛି। ମାନେ ଭାବି ନେବ ଆଉ କେତେ ପତଳା ହେଇଥିବି। ତଥାପି ମୋର କେମିତି କେଜାଣି ବେଲଜ୍ଜାଙ୍କ ଭଳିଆ ଦାନ୍ତ ଖିଲେଇବା ପାଇଁ ଇଚ୍ଛା ହେଉଛି। ହଜାରେ ଗୋଡ଼ ଭାଙ୍ଗିକି, ହଜାର ପ୍ରକାର ରୋଗ ଦେହରେ ବୋହିକି ମଧ୍ୟ ମୁଁ ଗୋଟେ ଜିନିଷ ଇଗ୍ନୋର କରିପାରିବିନି, ସେଇଟା ହେଉଛି ଗିଳିବା। ହଉ, ସବୁ କଥାକୁ ଛାଡ଼ିଦିଅ। ଏବେ ଆମେ ଫୋକସ୍ କରିବା କେବଳ ଖାଇବା ଉପରେ। ଆଉ ଆଜି ଆମ ଘରେ ହେଉଛି ମାଛ, ଚିକେନ 2ଟା ଯାକ। ଏପଟେ ମାଛ ଭଜା ଚାଲିଛି ଆଉ ଏପଟେ ଚିକେନ ପାଇଁ ମସଲା କଷା ବି ଚାଲିଛି। ଆଉ ଆଜି ଚିକେନଟା ଏତେ ହଟ୍ ଦେଖାଯାଉଥିଲା ଯେ ଇଚ୍ଛା ହେଉଥିଲା ସେଇ ତତଲା କଡ଼େଇରୁ କାଢ଼ିକି ଆଣିକି ଖାଇଦିଅନ୍ତି କଷାଟାକୁ। କିନ୍ତୁ ମୁଁ ଟିକେ କଣ୍ଟ୍ରୋଲ କଲି, କାରଣ କେହି ଖାଇନାହାନ୍ତି ଆଉ ତାପରେ ଏଇଟା କଞ୍ଚା ବି ଅଛି। ମୁଁ ରାକ୍ଷସ ତ ନୁହଁ ନା। ମୁଁ ଖାଏ ସର୍ବଗିଳି ଅସୁରୀଟା, କିନ୍ତୁ ମୁଁ ରାକ୍ଷସ ନୁହେଁ, କଞ୍ଚା ଖାଇପାରିବିନି। ଯେହେତୁ ଆମ ଘରକୁ ଆଜି ଆସିବାର ଥିଲେ ମୋର ବଡ଼ ନାନା ଆଉ ମୋର ଦୁଇ ଭଣଜା ଭାଣିଜୀ, ସେଥିପାଇଁ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବଡ଼ ନାନାଙ୍କୁ ପସନ୍ଦ ନୁହଁ ଚିକେନ ଖାଇବା, ସେ ମଟନ ଆଉ ମାଛ ପ୍ରିୟ। ସେ ସେଥିପାଇଁ ମଟନ ତ କରିପାରିଲୁନି, ମାଛ କରିଦେଇଥିଲୁ। ଆଉ ମୋର ଭଣଜା ଭାଣିଜୀଙ୍କର କିଛି ବି ହେଲେ ଚଳିବ। ଭଣଜାଙ୍କୁ ମାଛ ସେତେ ପସନ୍ଦ ନୁହେଁ, ତାଙ୍କୁ ଚିକେନ ପସନ୍ଦ। ଆଉ ତାଙ୍କୁ ପସନ୍ଦ, ମୋତେ ବି। ତମମାନେ ତ ଜାଣିଥିବ, ଚିକେନ କଥା କହିଲେ ମୋ ପେଟରେ ଯେତେ ପ୍ରଜାତିର ସବୁ ମୂଷାମାନେ ଥିବେ, ସବୁ ଡେଇଁବେ ପୁରା ଫକ୍ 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 ହେଇକି। ଅବଶ୍ୟ ଭଗବାନ ମୋ ଭିତରେ ଲାଜଟା ଆଡ଼୍ କରିବା ଭୁଲି ଯାଇଛନ୍ତି, କିନ୍ତୁ ମୁଁ ଚିକେନ ଆଉ ମାଛ ରାନ୍ଧି ସାରିଲା ପରେ ଏଇ ଜିନିଷଟା ପକେଇବା କେବେ ଭୁଲେନି। ସେଇଟା ହେଉଛି ଧନିଆ ପତ୍ର। ଏକ୍ସଟ୍ରା ଫ୍ଲେଭର ଆଡ଼୍ କରେ ଆଉ ବାସ୍ନା, ଓହୋ ହୋ, କ'ଣ ହିଁ କହିବି। ଖାଇସାରିଲା ପରେ ସମସ୍ତଙ୍କ ରିଭ୍ୟୁ ଶୁଣିଲା ପରେ ମୋତେ ଲାଗିଲା କି ମାଛ ଅପେକ୍ଷା ଚିକେନଟା ଆଜି ଟିକେ ବେଶୀ ଭଲ ଲାଗୁଥିଲା। ଏଥିରୁ ପ୍ରମାଣିତ ହେଲା ଯେ ଚିକେନ ସହିତ ମୋର ପୁରା ଟ୍ରୁ ଲଭ୍ ଅଛି।